ନମସ୍କାର, ଓଡ଼ିଆ ମାଇଥୋଲୋଜିକୁ ଆପଣଙ୍କୁ ସ୍ୱାଗତ। ଯେବେ ସଂସାରରେ ଅନ୍ୟାୟ, ଅନୀତି, ପାପ ବଢିଯାଏ, ସେବେ ଭଗବାନ ବିଷ୍ଣୁ ସେସବୁର ସଂହାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇଥାନ୍ତି। ଏହା ହିନ୍ଦୁ ଧର୍ମର ଗ୍ରନ୍ଥରେ କୁହାଯାଇଛି। ଧର୍ମଶାସ୍ତ୍ରରେ କୁହାଯାଇଛି, ଭଗବାନ ବିଷ୍ଣୁ 10 ଅବତାର ଗ୍ରହଣ କରିବେ। ଆଜି ପର୍ଯ୍ୟନ୍ତ 9ଟି ଅବତାର ଗ୍ରହଣ କରିଛନ୍ତି: ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ ଏବଂ ଶେଷରେ ଧାରଣ କରିବେ କଳ୍କୀ ଅବତାର। କଳିଯୁଗରେ ଅଧର୍ମ, ଅନ୍ୟାୟ, ଅନୀତି ବଢିଗଲେ ଶେଷରେ ଭଗବାନ ବିଷ୍ଣୁ ଧାରଣ କରିବେ କଳ୍କୀ ଅବତାର ଏବଂ ଅଧର୍ମର ସଂହାର କରି ଧର୍ମଯୁଗର ସ୍ଥାପନ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି କଳ୍କୀ ଅବତାର ଭଗବାନ ବିଷ୍ଣୁ କେବେ, କେଉଁଠି, କିପରି ଧାରଣ କରିବେ। ଶ୍ରୀମଦ୍ ଭାଗବତ ଗୀତାର ଦ୍ୱାଦଶ ସ୍କନ୍ଧରେ ଭଗବାନ ବିଷ୍ଣୁଙ୍କ କଳ୍କୀ ଅବତାର ବିଷୟରେ କୁହାଯାଇଛି। ଭଗବାନଙ୍କ କଳ୍କୀ ଅବତାର କଳିଯୁଗର ଶେଷରେ ଏବଂ ସତ୍ୟଯୁଗର ପ୍ରାରମ୍ଭ ମୁହୂର୍ତ୍ତରେ ହେବ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଶେଷରେ ଏବଂ ଭଗବାନ ରାମ ତ୍ରେତୟା ଯୁଗର ଶେଷରେ ବିଷ୍ଣୁଙ୍କ ଅନ୍ୟ ରୂପ ଧାରଣ କରି ଅନ୍ୟାୟର ସଂହାର କରିଥିଲେ। ସେହିପରି ଭଗବାନ ବିଷ୍ଣୁ କଳିଯୁଗର ଶେଷରେ କଳ୍କୀ ଅବତାର ଧାରଣ କରିବେ। ହିନ୍ଦୁ ଧର୍ମର ଶାସ୍ତ୍ରରେ ଭଗବାନଙ୍କ କଳ୍କୀ ଅବତାର ବିଷୟରେ କୁହାଯାଇଛି। ସମ୍ବଳ ଗ୍ରାମ ମୁଖ୍ୟସ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ୍ୟ କଳ୍କୀ ପ୍ରାଦୁର୍ଭବିଷ୍ୟତି। ଏହାର ଅର୍ଥ, ସମ୍ଭଳ ଗ୍ରାମର ବିଷ୍ଣୁଯଶ ନାମକ ବ୍ରାହ୍ମଣର ପୁତ୍ର ରୂପେ ଭଗବାନ କଳ୍କୀ ଜନ୍ମ ହେବେ ଏବଂ ଦେବଦୂତ ନାମକ ଘୋଡ଼ା ଉପରେ ବସି ହସ୍ତରେ ଏକ ଖଣ୍ଡା ଧରି କଳିଯୁଗର ଶେଷ କରିବେ। ଭଗବାନ ବିଷ୍ଣୁଙ୍କ ଅବତାରକୁ ନିଷ୍କଳଙ୍କ ଅବତାର କୁହାଯାଏ। କଳ୍କୀ ଅବତାରରେ ଭଗବାନଙ୍କ ମାତା ସୁମତି ଏବଂ ତାଙ୍କର ତିନି ଜଣ ବଡ଼ ଭାଇ ଥିବେ। ଜ୍ଞାନ ବୋଲି ତାଙ୍କର ପୁରୋହିତ ଏବଂ ଭଗବାନ ପରଶୁରାମ ତାଙ୍କର ଗୁରୁ ରହିବେ। ଭଗବାନ କଳ୍କୀଙ୍କ ଦୁଇ ଜଣ ସ୍ତ୍ରୀ ରହିବେ, ଜଣେ ମାତା ଲକ୍ଷ୍ମୀଙ୍କ ରୂପେ ପଦ୍ମା ଏବଂ ବୈଷ୍ଣବୀ ରୂପ ରମା। ତାପରେ ଜନ୍ମ ନେବେ ତାଙ୍କର ଚାରି ପୁତ୍ର: ଜୟ, ବିଜୟ, ମେଘମାଳ, ବଲ୍ଲାହଳ। ପୁରାଣରେ କୁହାଯାଇଛି, କଳିଯୁଗର ଶେଷରେ ଭଗବାନ ବିଷ୍ଣୁ କଳ୍କୀ ଅବତାର ଧାରଣ କରି ଅଧର୍ମର ସଂହାର କରି ଧର୍ମର ସ୍ଥାପନ କରିବେ। ବର୍ତ୍ତମାନ କଳିଯୁଗର କିଛି ସମୟ ସରିଛି। ଏହି କଳ୍କୀ ଅବତାର ଧାରଣ କରିବା ପାଇଁ ବହୁତ ସମୟ ବାକି ଅଛି। ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ। Thank you for watching.